ପ୍ରତିଦିନିଆ ଜୀବନରେ ଏହି ଅଭ୍ୟାସ ଗୁଡ଼ିକ ଛାଡ଼ି ଦିଅନ୍ତୁ, ଶରୀରର ଓଜନକୁ ନେଇ ଆଉ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୱେଟ୍ ଲସ୍ ବା ଶରୀରର ଓଜନ ହ୍ରାସ ପାଇଁ କିଏ ଡାଏଟିଂ କରିଥାଏ ତ ଆଉ କିଏ ଜିମ୍ରେ ଯୋଗ ଦେଇଥାଏ, କିନ୍ତୁ କେବେ କେବେ ଏମିତି ହୋଇଥାଏ କି ଏହିସବୁ ଜିମ୍ରେ କୌଣସି ପ୍ରଭାବ ପଡ଼ିନଥାଏ। ଆମେ ଯେତେ ୱେଟ୍ ହ୍ରାସ କରିବା କଥା ଭାବୁ, କିଛି ଦିନ ପରେ ସେତିକି ହିଁ ୱେଟ୍ ପୁଣି ବଢ଼ିଯାଏ। ଏଥିରେ କେବେ କେବେ ଏପରି ହୋଇଥାଏ କି ଆମେ ୱେଟ୍ ଲସ୍ ପ୍ଲାନ୍ ଉପରେ ତ ପୁରା ଧ୍ୟାନ ଦେଇଥାଉ, କିନ୍ତୁ ସେହି ଛୋଟ ଛୋଟ କଥାକୁ ଅବହେଳା କରିଥାଉ ଯେଉଁଥିପାଇଁ ଓଜନ ବଢ଼ିଥାଏ। ଆପଣ ଯଦି କିଛି ଅଭ୍ୟାସକୁ ନିଜ ଆୟତ୍ତରେ ରଖିନେବେ ତ ଏଥିରେ ଆପଣଙ୍କର ୱେଟ୍ କଣ୍ଟ୍ରୋଲ ଆସିବା ସହ ୱେଟ୍ ଲସ୍ ବି ହୋଇଯିବ। ଆସନ୍ତୁ ଜାଣିବା ସେହିଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମରେ ଭୋଜନ କରିବା ପରେ ଶୋଇଯିବା। ଆପଣ କୌଣସି ସମୟରେ ଖାଦ୍ୟ ଖାଇ ଯଦି ଶୋଇଯାଉଛନ୍ତି ତ ଏଥିରେ ଆପଣଙ୍କର ପେଟର ଚର୍ବି ଖୁବ୍ ଜୋରରେ ବଢ଼ିବାକୁ ଲାଗେ। ଏଥିରେ ଆପଣଙ୍କର ୱେଟ୍ ଲସ୍ର ସ୍ୱପ୍ନ ଧୂଳିସାତ୍ ହୋଇଯାଏ। ଏଣୁ ଖାଇବା ପରେ ତୁରନ୍ତ ନ ଶୋଇ କିଛି ସମୟ ବୁଲାବୁଲି କରନ୍ତୁ। ଦ୍ୱିତୀୟ ଖରାପ ଅଭ୍ୟାସଟି ହେଉଛି ବିଳମ୍ବ ବା ଅତିଶୀଘ୍ର ଡିନର କରିନେବା। ବିଳମ୍ବ ବା ଶୀଘ୍ର ଡିନର କରିବା ୱେଟ୍ ବୃଦ୍ଧି ହୋଇଥାଏ। ଆପଣ ଯଦି 7ଟାରେ ଖାଦ୍ୟ ଖାଉଛନ୍ତି ତ ଆପଣଙ୍କର ଖାଦ୍ୟ 9ଟା ସୁଦ୍ଧା ହଜମ ହୋଇଥାଏ ଏବଂ ପୁଣି ଆପଣଙ୍କୁ ଫ୍ରୁଟ୍ କ୍ରେଭିଂ ହେବାକୁ ଲାଗେ। କିଛି ଲୋକ ଚକୋଲେଟ୍ ବା କଫି ମଧ୍ୟ ଖାଇ ପିଇ ଦିଅନ୍ତି, ଯେଉଁଥିରେ ଓଜନ ବଢ଼ିବାକୁ ଲାଗେ। ବିଳମ୍ବରେ ଖାଇବା ଦ୍ୱାରା ଆପଣ ଟିକେ ବୁଲିବାକୁ ସମୟ ନ ପାଇ ଶୋଇଯାଆନ୍ତି ଆଉ ଖାଦ୍ୟ ଠିକ୍ସେ ହଜମ ହୁଏ ନାହିଁ। ଏଣୁ ଡିନର ଟାଇମ୍ ଆପଣ 8ଟାରୁ 9ଟା ଭିତରେ ରଖନ୍ତୁ। ପାଦରେ ନ ଚାଲିବା, ତେବେ ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଉ ବା ପର୍ସନାଲ୍ ଗାଡ଼ି, ଆପଣ ଯେମିତି ବି ଯାତ୍ରା କରନ୍ତୁ ପଛେ ହେଲେ ପାଦରେ ନିହାତି ଚାଲିବା ଜରୁରୀ। ସବୁବେଳେ ଗାଡ଼ିରେ ଯାତାୟାତ କରିବା ଆପଣଙ୍କ ପାଦରେ ବ୍ୟାୟାମ ହୋଇପାରିନଥାଏ। ନ ଚାଲିବା ଯୋଗୁଁ ଆପଣଙ୍କୁ ଶୋଷ ଲାଗେ ନାହିଁ ଆଉ ଆପଣ କମ୍ ପାଣି ପିଅନ୍ତି ଏବଂ ଏହାର ସିଧା ପ୍ରଭାବ ଆପଣଙ୍କ ଓଜନ ଉପରେ ହିଁ ପଡ଼ିଥାଏ। ଅଧିକ ଚିନିର ସେବନ, ଡାଏଟ୍ରେ ଚିନିର ବ୍ୟବହାର ଅଧିକା କରିବା ଦ୍ୱାରା ଆପଣଙ୍କ ପେଟର ଚର୍ବି ବଢ଼ିଥାଏ। ଚା'ରେ ଅଧିକ ଚିନି ମିଶାଇବା ଓ ଅନେକ ଥର ଚା' ପିଇବାରେ ଓଜନ ବଢ଼ିଥାଏ, ଏଣୁ ଆପଣଙ୍କୁ ଏହି ଅଭ୍ୟାସ ନିବୃତ ରହିବା ଉଚିତ। ଆପଣ ଚିନି ବଦଳରେ ଗୁଡ଼ ବା ମହୁର ସେବନ କରିପାରିବେ। ତେବେ ଏହି 4 ଖରାପ ଅଭ୍ୟାସକୁ ଯଦି ଆପଣ ନିତିଦିନିଆ ଜୀବନରୁ କାଢ଼ି ଦେଉଛନ୍ତି ତାହେଲେ ଆପଣଙ୍କୁ ଆଉ ଓଜନ ବଢ଼ିବା ନେଇ କୌଣସି ଚିନ୍ତା ରହିବ ନାହିଁ। ତେବେ ଆଶା କରୁଛି ଆପଣ ଏହି ଦିଗ ପ୍ରତି ଯେମିତି ହେଲେ ଧ୍ୟାନ ଦେବେ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଶାର ସବୁଠାରୁ ବଡ଼ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।